ମାଲକାନଗିରି ବ୍ଲକ ସଦର ଅନ୍ତର୍ଗତ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତ MV9 ଗ୍ରାମର ଚାଷ ଜମିରେ ଆଜି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ବିଲରେ ଲଗାଯାଇଥିବା ନିଆଁ ବିକରାଳ ରୂପ ଧାରଣ କରିଥିଲା। ଏହି ନିଆଁ ଏତେ ଭୟଙ୍କର ଥିଲା ଯେ ଚାଷ ଜମି ସୀମା ଡେଇଁ ସିଧାସଳଖ ଗ୍ରାମବାସୀଙ୍କ ଘର ମୁହାଁମାଡ଼ି ଆସୁଥିବାରୁ ସାରା ଅଞ୍ଚଳରେ ହାହାକାର ପଡ଼ିଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଗ୍ରାମବାସୀମାନେ ନିଜ ଜୀବନକୁ ବାଜି ଲଗାଇ ନିଆଁ ସହ ଲଢ଼େଇ ଜାରି ରଖିଥିବାର ଦେଖିବାକୁ ମିଳିଥିଲା। କିଛି ପୁରୁଷ ଓ ମହିଳା ବାଲ୍ଟିରେ ପାଣି ଢାଳୁଥିବା ବେଳେ ଅନ୍ୟମାନେ ଗଛର ଡାଳପତ୍ରରେ ପିଟି ନିଆଁକୁ ଘରଠାରୁ ଦୂରେଇ ରଖିବାକୁ ପ୍ରାଣପଣେ ଚେଷ୍ଟା କରୁଥିଲେ। ଲୋକଙ୍କ ଆଶ୍ରୟସ୍ଥଳକୁ ବଞ୍ଚାଇବା ପାଇଁ ଗ୍ରାମବାସୀଙ୍କ ଏହି ସାହସିକ ପଦକ୍ଷେପ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଖବର ପାଇବା ମାତ୍ରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ଫଳରେ ଏକ ବଡ଼ ବିପଦ ଟଳିଯାଇଛି। ଦମକଳ ବାହିନୀର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରାମବାସୀଙ୍କୁ ବଡ଼ ଆଶ୍ୱସ୍ତି ଦେବା ସହ ଘରଗୁଡ଼ିକୁ ସମ୍ପୂର୍ଣ୍ଣ ଭସ୍ମ ହେବାରୁ ରକ୍ଷା କରିପାରିଛି। ଗ୍ରାମବାସୀଙ୍କ ଧୈର୍ଯ୍ୟ ଏବଂ ପ୍ରଶାସନର ଶୀଘ୍ର ସହାୟତା ଯୋଗୁଁ ଆଜି ଏକ ବଡ଼ ଦୁର୍ଘଟଣାକୁ ରୋକାଯାଇ ପାରିଛି। ଗ୍ରାମବାସୀଙ୍କ ଏହି ମିଳିତ ପ୍ରୟାସ ଏବଂ ସାହସିକତା ସତରେ ପ୍ରଶଂସନୀୟ। ମୋ ନାଁ ପ୍ରସଞ୍ଜିତ ପରାମାନିକ। ଘର MV9 ଏ ସାହିରେ କିଏ ଗୋଟେ ନିଆଁ ଲଗାଇଥିଲା, ଅଜଣା ବ୍ୟକ୍ତି। ଆମେ ଘର ଲୋକ ପୁରା ପ୍ରୋବ୍ଲେମରେ ଅଛି, ହେଲେ କିଏ ଲଗାଇଲା ଦେଖିନି ସିନା। ଅଧା ଘଣ୍ଟା ହେଲା ନିଆଁ ତ ଲାଗୁଥିଲା, ଆମେ ତ ଯେତିକି ବୋଲେ ପାରୁଛି ସେତିକି ଲିଭାଇଲି। ପୁରା ଅଧା ଘଣ୍ଟା ହେଲା, ଏବେ ଫାୟାର ଗାଡ଼ିକୁ ଫୋନ୍ କଲି, ଆହୁରି ସେପଟେ ତ ନିଆଁ ଲାଗିଛି। ଏବେ ଦେଖ, ଏବେ ଲେଟ୍ ହେଲେ ତ ଆହୁରି ବେଶୀ ଲାଗିଯିବ ନିଆଁ। ସେଟା ମୋ ନାଁ ଗଣେଶ ମିସ୍ତ୍ରୀ। ଏଠି କେଉଁ ଅଜଣା ବ୍ୟକ୍ତି ନିଆଁ ଲଗାଇ ଦେଇଛି। ଏବେ ନିଆଁ ଲଗାଇ ଦେବା ପରେ ଆମ ବହୁତ ହଇରାଣ ହେଇଯାଉଛି। ଆମର 2ଟା ଘର ଅଛି ଏଇଠି, ଆମେ କେମିତି ସେ ନିଆଁ ଲଗାଇବି, ମାନେ କେଉଁ ବ୍ୟବସ୍ଥା କରି ଦୁଇ ପରିବାର ଘର ଲୋକମାନେ ଆମେ ନିଆଁ ଲିଭାଇବା ପାଇଁ ବହୁତ ଚେଷ୍ଟା କରୁଛି। ଆମେ ଫାୟାର ଷ୍ଟେସନର ଫୋନ୍ କଡ଼ା ହେଇଛି, ଏବେ ସେମାନେ ଆମେ କ'ଣ କରିବୁ ସେଥିପାଇଁ ବହୁତ ଇଏରେ ଅଛୁ।